이게 저작 달려가 달려가 성공한 기회 주마 넥션 보이스. ମତେ ବହୁତ ଏତେ ଆନନ୍ଦ ଦଉଛି ଆଉ ମୋର ବିନୟ ମିଶି ଯୋଉ ସଂଲାପ ରଖିବା ପାଇଁ ଯୋଉ ଦାୟିତ୍ୱ ମୋତେ ପ୍ରଯୋଜକ ବନ୍ଧୁ ଦେଇଥିଲେ ଆଉ ମନୋରଞ୍ଜନ ଭାଇ ଯୋଉ ବିଶ୍ୱାସ ମୋ ଉପରେ କରିଥିଲେ ମୁଁ ତାକୁ କେତେ ଦୂର ସଫଳ କରୁଛି ଆପଣମାନେ ହିଁ ମୋତେ କ'ଣ କରି ପାସ୍ କରିକି ଭୁଲ କରିଥିଲେ ଆପଣ ଦେଇଥିଲେ କାହାଣୀଟି ବହୁତ ବଳିଷ୍ଠ କାହାଣୀ ଦୁଇ ଜଣଙ୍କ ଭିତରେ ଯୋଉ ଲଭ୍ ହେଇଛି ଯୋଉ ପ୍ରେମ ହେଇଛି ଆଉ ପ୍ରେମରେ ତ ଦୁଷ୍ଟାନି ଅଛି ଚପଳତା ଅଛି କିନ୍ତୁ ସବୁବେଳେ ଗୋଟେ ନାଁ ସବୁବେଳେ ବହୁତ ହି ଫେମସ୍ ମ୍ୟୁଜିକ୍ ଡିରେକ୍ଟର ଅଭିଜିତ ମଜୁମଦାର ସାର୍ ତାଙ୍କୁ ଥ୍ୟାଙ୍କ୍ସ ଜଣାଇବା ପାଇଁ ଚାହିଁବି ଆମ ଟୋଟାଲ ସିଙ୍ଗର୍ସ ମାନେ ବଲିଉଡ୍ର ମେଲୋଡିୟସ୍ ମ୍ୟୁଜିକ୍ ଡିରେକ୍ଟର ମିଷ୍ଟର ଅଭିଜିତ ମଜୁମଦାର ଅନ୍ ଦ ୱେ ଆଉ ମାତ୍ର କିଛି ସମୟ ମଧ୍ୟରେ ସେ ଆସିକି ପହଞ୍ଚିବେ ଏବଂ ସମସ୍ତ ସିଙ୍ଗର୍ସ ମାନେ ମଧ୍ୟ ଆସିକି ପହଞ୍ଚିବେ ଆଉ ଆଜିର ଏହି ଅଡିଓ ରିଲିଜ୍କୁ ଆମେ ସମସ୍ତେ ମିଶିକି ଏନ୍ଜୟ କରିବା ଲୋକେ ତ କହିଲା ବାଲା ବହୁତ କଥା କହନ୍ତି କିନ୍ତୁ ମୁଁ ଏତିକି ଜାଣିଛି ଗୋଟେ ସିନେମା ହେଲେ 500 ପରିବାର ଚଳେ ତେଣୁ ଧନ୍ୟବାଦ ଓଡ଼ିଆ ସିନେମା ହେବା କଥା ଆହୁରି ଆହୁରି ସିନେମା ହେବା କଥା ଭଲ ମନ୍ଦ ତା ଭିତରେ ବିଚାର ପରେ କରିବା ଆଗ ପ୍ରେମ ତୋର ନଟି ନଟିଟାକୁ ଦେଖିବା ସମସ୍ତେ ମିଶି ଦେଖିବା ଏବଂ ଏନ୍ଜୟ କରିବା ନୂଆ ନୂଆ ଗୀତ ସେ ହିଟ୍ ଦିଅନ୍ତି ଯେକୌଣସି ଫିଲ୍ମ ହଉ ଇଏ ଫିଲ୍ମ କ'ଣ ହିଟ୍ ରଖିଛନ୍ତି ଜାଗୃତ ଗୋଟେ ଲୋକ ଶୁଣିବେ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ନମସ୍କାର ଆଉ ଏଇ ଫିଲ୍ମଟା ଆଜି ଯେଉଁ ରିଲିଜ୍ ହେଉଛି ଅଡ଼ିଓ ରିଲିଜ୍ ହେଉଛି ଯାହାର ସେଟା ହେଉଛି ରଶ୍ମି ଏଣ୍ଟରଟେନମେଣ୍ଟ ତରଫରୁ ପ୍ରେଜେଣ୍ଟ କରାହେଉଛି ଯାହାର ନାଁ ହେଉଛି ପ୍ରେମ ତୋର ନଟି ନଟି ସୋ ଫିଲ୍ମର ନାଁରୁ ହିଁ ଆପଣ ଜାଣିପାରୁଥିବେ କିଛି ଗୋଟେ ଡିଫରେଣ୍ଟ ଥିବ ୟାଦ୍ୱାରା ନାଁ ବି ସେମିତି ଗୋଟେ ଡିଫରେଣ୍ଟ ଟାଇପ୍ର ଅଛି ମୋତେ ରୋମାଣ୍ଟିକ୍ ଟ୍ରାକ୍ ମିଳିଛି ଏଇ ଫିଲ୍ମରେ ମୋ କୋ ସିଙ୍ଗର୍ ହେଉଛନ୍ତି ହ୍ୟୁମାନ ସାଗର ଭାଇ ଆଉ ଗୀତଟାର ନାଁ ହେଉଛି ଓରେ ଅଜନବୀ ମାନେ ଗୋଟେ ଅଜନବୀ ଗୋଟେ ପିଲା ସହିତ କି ଗୋଟେ ଷ୍ଟ୍ରେଞ୍ଜର୍ ସହିତ ଭଲ ପାଇବାଟା କେମିତି ହେଉଛି ସେହି ବିଷୟରେ କିଛି କୁହାହେଇଛି ଏଥିରେ ତା'ପରେ ଫିଲ୍ମର ଏଇ ଗୀତଟିକୁ ବହୁତ ସୁନ୍ଦର ଭାବେ କମ୍ପୋଜ୍ କରିଛନ୍ତି ଅଭିଜିତ ଦାଦା ଏବଂ ଲେଖିଛନ୍ତି ନିର୍ମଳ ମାମୁଁ ଆଜ୍ ୟୁଜୁଆଲ୍ ତାଙ୍କ କମ୍ପୋଜିସନ୍ ସେମିତି ଗୋଟେ ସୁପର୍ ହିଟ୍ ଟାଇପ୍ର ବନା ହେଇଛି ସୋ ଆମେ ବି ନିଜ ଚେଷ୍ଟା କରୁଛୁ ସେଇଥିରୁ ଦୁଇଟି ଲାଇନ୍ ଗାଇବି ଆଶା କରୁଛି ଯେତେବେଳେ ଫିଲ୍ମଟା ଆପଣ ସମସ୍ତେ ଟିଭିରେ ଶୁଣିବେ ନିଶ୍ଚୟ ସେତିକି ପସନ୍ଦ କରିବେ ଆଉ ଫିଲ୍ମଟିକୁ ବି ସୁପର ହିଟ୍ ବନାନ୍ତୁ ସମସ୍ତେ 8 ଅଗଷ୍ଟ ରିଲିଜ୍ ହେଉଛି ସୋ ପ୍ଲିଜ୍ ଡୁ ଗୋ ଆଣ୍ଡ ୱାଚ୍ ଦ ମୁଭି ଆଣ୍ଡ ମେକ୍ ଇଟ୍ ଅ ସୁପର ହିଟ୍ ଥ୍ୟାଙ୍କ ୟୁ
ହିତ ଥାଏ ସବୁବେଳେ ଗୋଟେ ଗୋଟେ ଛୁଙ୍କ ଥାଏ ଗୋଟେ ମାର୍କା ଥାଏ ଗୋଟେ ବାଡ଼ିଆ ମାର୍କା ଯେଉଁ କହନ୍ତି ଓଡ଼ିଶା ମାର୍କେଟରେ ଚହଳ ସୃଷ୍ଟି କରେ ସେମିତି ଏ ଫିଲ୍ମରେ କ'ଣ ଅଛି ତାରିଙ୍କ ପାଇଁ ଅବଭିୟସ୍ଲି ଫିଲ୍ମର ନାଁ ଧମାକେଦାର ଅଛି ପ୍ରେମତର ନଟି ନଟି ତ ଅବଭିୟସ୍ଲି ଯେବେ ମ୍ୟୁଜିକ୍ ଡିରେକ୍ଟର ଅଭିଜିତ ମଜୁମଦାର ସାର୍ କମ୍ପୋଜ୍ କରନ୍ତି ଆଉ ନିର୍ମଳ ମାମୁଙ୍କର ଲେଖା ଥାଏ ତ ସେମିତି ଟିକିଏ ଧମାକେଦାର କିଛି ନିଆରା ଗୋଟେ ଅଲଗା ଷ୍ଟାଇଲ୍ର ଗୀତ ହୁଏ ଏଥିରେ ବି ସେମିତି ଅଛି ଯେତେବେଳେ ସବୁ ଫ୍ରେଣ୍ଡସ୍ମାନେ ମିଶିକି ଗୋଟେ ପାର୍ଟି ୱାର୍ଟି କରନ୍ତି ଏନ୍ଜୟମେଣ୍ଟ କରନ୍ତି ସେ ଗୀତକୁ ନେଇକି ହେଇଛି ଯେମିତି ତାର ଦୁଇ ଲାଇନ୍ ମୁଁ ଗାଇବି ଲାଷ୍ଟ ପୋର୍ସନ୍ ଗୁଡ଼ାକ ସବୁଦିନ ହୁଅନ୍ତା କି ଛାଡ଼ ଖାଇକି ସଣ୍ଡେ ଦିନରେ ଚାଲନ୍ତା ଚିଅର ପାଟି ରାତିରେ ମାଉସ ଅଣ୍ଡେ ଦିନରେ ଚାଲନ୍ତା ଚିଅର ପାଟି ରାତିରେ ମାଉସ ଅଣ୍ଡେ ତ ଏସବୁ ଆମମାନଙ୍କର ଥାଏ ହିଁ ଯେତେବେଳେ ଚିଅର ପାର୍ଟି ହୁଏ ସେତେବେଳେ ଦିନରେ ଚାଲନ୍ତା ଚିଅର ପାର୍ଟି ରାତିରେ ମାଉଁସ ଫାଉଁସ ହେଇକି ହୁଏ ଆଉ ଟୋକା ଗୁଡ଼ାକ ଯେବେ ଆଉ ଆମର ଏଇ ହିରୋ ଯେଉଁ ଅଛନ୍ତି ପୁରା ହିଟ୍ ଭଳିଆ ଅଛନ୍ତି ତ ଅବଭିୟସ୍ଲି ଯେମିତି ସେ ହିଟ୍ ଅଛନ୍ତି ମ୍ୟୁଜିକ୍ ଡିରେକ୍ଟର ହିଟ୍ ଅଛନ୍ତି ଲିରିସିଷ୍ଟ ହିଟ୍ ଅଛନ୍ତି ଆଉ ଏଠି ଯେତେ ବି ସିଙ୍ଗର୍ସମାନେ ଗାଇଛନ୍ତି ସମସ୍ତେ ସୁପର ହିଟ୍ ଅଛନ୍ତି ତ ଅବଭିୟସ୍ଲି ମୁଭି ବି ହିଟ୍ ହେବ ଆଉ ସବୁ ଯେତେ ଭିୱର୍ସମାନେ ଦେଖୁଛନ୍ତି ତାଙ୍କୁ ମୁଁ ନିହାତି ଭାବରେ ରିକ୍ୱେଷ୍ଟ କରିବି କି ଏ ଫିଲ୍ମକୁ ଦେଖିବା ପାଇଁ ଆସନ୍ତୁ ଆଉ ୟାକୁ ସକ୍ସେସଫୁଲ୍ ବନାନ୍ତୁ ଥ୍ୟାଙ୍କ ୟୁ ସୋ ମଚ୍ ନମସ୍କାର ମୁଁ ସଞ୍ଜୁ ମହାନ୍ତି ଆଜି ଓଡ଼ିଆ ରିଲିଜ୍ ହେଲା ଆମର ପ୍ରେମତର ନାଟି ଟାଇଟଲ୍ ଯେମିତି ହେଇଛି ଆଶା କରାଯାଉଛି ଆଉ ଗୀତ ଗୁଡ଼ିକ ବହୁତ ହି ସୁନ୍ଦର ହେଇଛି ସେଇ ଅଭିଜିତ ମଜୁମଦାର ଦାଦା ବହୁତ ହି ବଢ଼ିଆ କମ୍ପୋଜିସନ୍ କରିଛନ୍ତି ଆଉ ଦେଖିଛନ୍ତି ଡକ୍ଟର ନିର୍ମଳ ନାୟକ ମୋତେ ଗୋଟେ ଆଇଟମ୍ ନମ୍ବର ଗାଇବାର ଚାନ୍ସ ମିଳିଛି ଆଉ ଗୀତ ଦେଖିବା ଦିମାଗାଦା ନେଇଛି ନିଶ୍ଚିତ ଭାବରେ ସମସ୍ତଙ୍କୁ ପସନ୍ଦ ଆସିବ ସମସ୍ତଙ୍କୁ ମନକୁ ଛୁଇଁବ ବହୁତ ହି ଭଲ ସ୍ପେଶିଆଲି ଧନ୍ୟବାଦ ଦେବି ଦାଦାଙ୍କୁ ଅଭିଜିତ ଦାଦାଙ୍କୁ ଯିଏ ମୋତେ ଫାର୍ଷ୍ଟ ଟାଇମ୍ ଚାନ୍ସ ଦେଇଛନ୍ତି ତାଙ୍କ ଫିଲ୍ମରେ ଗାଇବା ପାଇଁ ଏଇଟା ବହୁତ ବଡ଼ ଭାଗ୍ୟ କହିଲି ଛଡ଼େ ଯେ ଦାଦାଙ୍କ ଫିଲ୍ମରେ ଗାଇବ ଆଉ ମୋ ସାଙ୍ଗରେ ଗାଇଛନ୍ତି ସତ୍ୟଜିତ ଯିଏକି ବହୁତ ଫେମସ୍ ସିଙ୍ଗର ଓଡ଼ିଶାର ବାକି ରହିଲା ରିଲିଜ୍କୁ ସମସ୍ତେ ୱେଟ୍ କରିବା ଗୀତ ବହୁତ ଭଲ ହେଇଛି ସସ୍ପେନ୍ସ ଅଛି ଗୀତ ଟୋଟାଲି ଗୀତଟା ଅଛି ମାନି ଉପରେ ତ ସେତିକି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।